ବନ୍ଧୁ କଣ ଏହା ସତ ଅଟେ କି ଝିଟିପିଟି ଶୁଭ ଓ ଅଶୁଭ ସଙ୍କେତର ଏକ ଉଦାହରଣ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବି ଝିଟିପିଟି ସହ ଜଡ଼ିତ ଥିବା କିଛି ଶୁଭ ଓ ଅଶୁଭ ସଙ୍କେତ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଆଗାମୀ ଦିନମାନଙ୍କରେ କ'ଣ ହେବ ଏହା ତ କାହାରିକୁ ବି ଜଣାନାହିଁ, କିନ୍ତୁ ଜୀବଜନ୍ତୁମାନେ ଆମକୁ ସମୟ ସମୟ ବିଭିନ୍ନ ପ୍ରକାରର ସାବଧାନ କରାଇଥାନ୍ତି। ଘରମାନଙ୍କରେ ଦେଖାଯାଉଥିବା ସାଧାରଣ ଝିଟିପିଟିକୁ ଭବିଷ୍ୟତରେ ହେବାକୁ ଥିବା ଘଟଣା ବିଷୟରେ ସଙ୍କେତ ଦେଇଥାଏ। ମୁଁ ଆପଣଙ୍କୁ କହିବାକୁ ଯାଉଛି ଝିଟିପିଟି ସହିତ ଜଡ଼ିତ ଥିବା କିଛି ଶୁଭ ଓ ଅଶୁଭ ସଙ୍କେତ ବିଷୟରେ। ଦେଖନ୍ତୁ, ନୂଆ ଘରର ପ୍ରବେଶ କରିବା ସମୟରେ ଯଦି ଗୃହକର୍ତ୍ତାଙ୍କୁ ଝିଟିପିଟି ମରି ପଡ଼ିଥିବାର ଦେଖାଯାଏ କିମ୍ବା ଝିଟିପିଟି ଦେହରେ ମାଟି ଲାଗିଥିବାର ଦେଖାଯାଏ, ତେବେ ସେହି ଗୃହରେ ନିବାସ କରିବା ଲୋକମାନେ ରୋଗୀ ହୋଇପାରନ୍ତି। ଏହି ଅଶୁଭତ୍ୱରୁ ବଞ୍ଚିବା ନିମନ୍ତେ ସମ୍ପୂର୍ଣ୍ଣ ବିଧିବିଧାନରେ ଗୃହ ପୂଜା କରିସାରିବା ପରେ ହିଁ ଗୃହ ପ୍ରବେଶ କରିବା ଉଚିତ। ଯଦି ଝିଟିପିଟି ଝଗଡ଼ା କରିଥିବାର ଆପଣମାନେ ଦେଖନ୍ତି ତେବେ ଆପଣଙ୍କର ମଧ୍ୟ କାହା ସହିତ ଝଗଡ଼ା ହେବାର ସମ୍ଭାବନା ଥାଏ। ଯଦି ଝିଟିପିଟିକୁ ଆପଣମାନେ ଅଲଗା ହେଉଥିବାର ଦେଖନ୍ତି ତେବେ କୌଣସି ପ୍ରିୟଜନଙ୍କ ଠାରୁ ଆପଣଙ୍କୁ ଅଲଗା ହେବାକୁ ପଡ଼ିପାରେ। ଶାସ୍ତ୍ର ଅନୁସାରେ ଦିନରେ ଭୋଜନ କରୁଥିବା ସମୟରେ ଯଦି ଝିଟିପିଟିର ଶବ୍ଦ ଶୁଣାଯାଏ ତେବେ ଶୀଘ୍ର ହିଁ କୌଣସି ଶୁଭ ସମାଚାର ମିଳିପାରେ କିମ୍ବା କୌଣସି ଶୁଭଫଳ ପ୍ରାପ୍ତି ହୋଇଥାଏ। ଅବଶ୍ୟ ଏହି ଘଟଣା ଖୁବ୍ କମ୍ ହୋଇଥାଏ, କାରଣ ଝିଟିପିଟିମାନେ ପ୍ରାୟତଃ ରାତ୍ରି ସମୟରେ ହିଁ ବୋବାଇଥାନ୍ତି। ଝିଟିପିଟି ଯଦି ମୁଣ୍ଡ ଉପରେ ପଡ଼େ ତେବେ ଧନ ସମ୍ପତ୍ତି ବଢ଼ିବାର ସମ୍ଭାବନା ରହିଥାଏ, କିନ୍ତୁ ଝିଟିପିଟି ଯଦି ଆପଣଙ୍କର ଚୁଟି ଉପରେ ପଡ଼େ ତାହାର ଅର୍ଥ ମୃତ୍ୟୁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ଝିଟିପିଟି ଡାହାଣ କାନ ଉପରେ ପଡ଼ିବାର ଅର୍ଥ କୌଣସି ଆଭୂଷଣ ପ୍ରାପ୍ତ ହୋଇପାରେ। ବାମ କାନ ଉପରେ ଝିଟିପିଟି ପଡ଼ିବାର ଅର୍ଥ ଆୟୁ ବୃଦ୍ଧି ହୋଇଥାଏ। ନାକ ଉପରେ ଯଦି ଝିଟିପିଟି ପଡ଼େ ତେବେ ଅତିଶୀଘ୍ର ଭାଗ୍ୟ ଉଦୟ ହୋଇଥାଏ। ମୁହଁ ଉପରେ ଯଦି ଝିଟିପିଟି ପଡ଼ିଥାଏ ତାହେଲେ ମଧୁର ଭୋଜନ ପ୍ରାପ୍ତ ହେବାର ସମ୍ଭାବନା ଥାଏ। ବାମ ଗାଲରେ ଝିଟିପିଟି ପଡ଼ିବାର ଅର୍ଥ କୌଣସି ପୁରୁଣା ମିତ୍ରଙ୍କ ସହିତ ଭେଟ ହୋଇପାରେ। ଡାହାଣ ଗାଲ ଉପରେ ଝିଟିପିଟି ପଡ଼ିବାର ଅର୍ଥ ଆପଣଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ଯଦି ବେକ ଉପରେ ଝିଟିପିଟି ପଡ଼େ ତାହାର ଅର୍ଥ ଆପଣ ନିକଟରେ ହିଁ କୌଣସି କାର୍ଯ୍ୟ ପାଇଁ ସମ୍ମାନିତ ହୋଇପାରନ୍ତି। ଦାଢ଼ି ଉପରେ ଝିଟିପିଟି ପଡ଼ିବାର ଅର୍ଥ ଅତିଶୀଘ୍ର ହିଁ ଆପଣଙ୍କର ଉପରେ କୌଣସି ଭୟଙ୍କର ଘଟଣା ଘଟିପାରେ। ଆଇବ୍ରୋ ଉପରେ ଝିଟିପିଟି ପଡ଼ିବାର ଅର୍ଥ ଅର୍ଥହାନି ହୋଇପାରେ। ଡାହାଣ ଆଖି ଉପରେ ଝିଟିପିଟି ପଡ଼ିଲେ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ ହୋଇପାରେ, କିନ୍ତୁ ବାମ ଆଖି ଉପରେ ଝିଟିପିଟି ପଡ଼ିବାର ଅର୍ଥ ଅତିଶୀଘ୍ର କୌଣସି ବଡ଼ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଛାତିର ଡାହାଣ ପଟେ ଯଦି ଝିଟିପିଟି ପଡ଼େ ତେବେ ଅତିଶୀଘ୍ର ଆପଣଙ୍କୁ କୌଣସି ଖୁସି ଖବର ମିଳିପାରେ, କିନ୍ତୁ ଝିଟିପିଟି ଛାତିର ବାମ ପଟେ ପଡ଼ିଲେ ତାହେଲେ ଗୃହରେ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରନ୍ତି ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ ଝିଟିପିଟିକୁ ନେଇ କିଛି ଟିପ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।